ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଫେମ୍ ବିଷୟରେ ଜାଣିବା। ଫେମ୍ ତ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ, ବଟ୍ ଏଇ ଦେଖନ୍ତୁ ଫେମ୍, ବଟ୍ କେମିତି ୟୁଜ୍ କରିବେ ସେ ବିଷୟ ପ୍ରାୟ ଲୋକ ଜାଣିନଥିବେ। ଚାଲନ୍ତୁ, ମୁଁ ଆଜି ସେ ବିଷୟରେ ଶିଖେଇବି ଆପଣମାନଙ୍କୁ, ଫେମ୍କୁ କେଉଁ ପରି ଭାବରେ ଆମେ ୟୁଜ୍ କଲେ ସେଇଟା କାମ ଦେବ। ଗୋଟିଏ ଛୋଟ ଠିପିଟିଏ ନେବେ, ଯାହା ବି ଯଦି ଠିପି ଅଛି ନେବେ। ସେଇଠି ଆମେ ରୋଜ୍ ୱାଟର୍ ମିକ୍ସ କରିବା। ଏ ଦେଖନ୍ତୁ, ରୋଜ୍ ୱାଟର୍ଟା ଦେଖିପାରୁଥିବେ। 1ରୁ 2 ଚାମଚ ଆମେ ରୋଜ୍ ୱାଟର୍ ଏଠି ମିଶାଇବା। ଠିକ୍ ଅଛି। ଆମେ ନା ଫେମ୍ ଡବାରେ ବି ସେଇଟା ମିକ୍ସ କରିପାରିଥାନ୍ତେ, କିନ୍ତୁ ହେବନି ସେଇଠି, କାହିଁକିନା ବହୁତ ଜିନିଷ ଆଡ଼୍ କରିବାକୁ ପଡ଼ିବ, ତେଣୁକରି ସେଇଠି ଜାଗା ହେବନି। ତ ଆମେ ଗୋଟେ ଅଲଗା ଠିପିଟିଏ ନେବା। ତ ଏଇ ଦେଖନ୍ତୁ ଫେମ୍, ଫେମ୍ରେ ଏଇ 2ଟା ପକେଟ୍ ରହୁଛି ଭିତରେ। ଏଇଟା ହେଉଛି ତା'ର ବ୍ଲିଚ୍ର ପାଉଡ଼ରଟା। ଏ ପାଉଡ଼ରକୁ ଆମେ ସେଇ ଯେଉଁ ରୋଜ୍ ୱାଟର୍ରେ ମିକ୍ସ କରିକି ଆମେ, ଦେଖନ୍ତୁ ଏ ରୋଜ୍ ୱାଟର୍ ଏଇଟା, ଏ ପାଉଡ଼ରଟା, ଏ ପାଉଡ଼ରକୁ ଆମେ ଏଠି ପକାଇବା। ଠିକ୍ ଅଛି, ପକାଇଦେବା। ତାପରେ ଆମେ ଏଇଟାକୁ ମିକ୍ସ କରିବା। ପ୍ରାୟ 1 ମିନିଟ୍ ନେଇକି ଆମେ ଏଇଟା ଘାଣ୍ଟିବା, ସବୁ ମିକ୍ସ ହେଲା ଭଳିଆ। ଠିକ୍ ଅଛି। ଏଇଟା ଗୋଟେ ଦେଇଛି ସେ ଫେମ୍ର ପକେଟ୍ରେ। ତ ଆ ଦ୍ୱାରା ଆମେ ୟାକୁ ମିକ୍ସ କରିବା। ପ୍ରାୟ 1ରୁ 2 ମିନିଟ୍ ଆମେ ରଖିକି ଆକୁ ମିକ୍ସ କରିବା। ଠିକ୍ ଅଛି। କେତେ ଜଣ କ'ଣ କରୁଛନ୍ତି, ବାସ୍ ପକାଇ ଦେଉଛନ୍ତି ଆଉ ଲଗାଉଛନ୍ତି। ସେମିତି ନାହିଁ। ଏଇଟା ବହୁତ ଦାନା ଦାନା ହେଇଥାଏ, ତ ଏଇଟା ମିକ୍ସ ହେବା ପାଇଁ ସମୟ ଲାଗିଥାଏ। ତ ସେଇଟା ମିକ୍ସ ହେଇସାରିଲା ପରେ ଆମେ ଏ କ୍ରିମ୍ଟା, ଯେଉଁଟାକି କ୍ରିମ୍ ଗୋଟେ ଦେଇଛି ସେଇଠି, ସେ କ୍ରିମ୍କୁ ମଧ୍ୟ ଆମେ ସେଇଠି ଆଡ଼୍ କରିଦେବା। ଠିକ୍ ଅଛି। ଏ ଦେଖନ୍ତୁ, ଏ କ୍ରିମ୍ଟା ମଧ୍ୟ ଏଇଠି ଅଛି ଫୁଲ୍। କେତେ ଜଣ କ'ଣ କରୁଛନ୍ତି, ଆକୁ ଅଧା ରଖିଦେଉଛନ୍ତି ଆଉ ଅଧା ୟୁଜ୍ କରୁଛନ୍ତି। ସେମାନେ ଭାବୁଛନ୍ତି କି ଆରେ, ଏତିକି ତ ମୋତେ ମାନେ ବେଶୀ ହେଇଯିବ, ତ ମୁଁ ଏଇଟା ଅଧା ରଖିକି ନେକ୍ସଟ ଟାଇମ୍ ୟୁଜ୍ କରିବି। ସାଙ୍ଗମାନେ, ସେମିତି କେବେ ବି ହେବ ନାହିଁ। ସେଇଟା ୱାନ୍ସ ଖୋଲା ହେଲା ମିନ୍ସ ସେଇଟା ଆଉ ନେକ୍ସଟ ଟାଇମ୍ ସେଇଟା କାମ ଦେବ ନାହିଁ, ତ ୱେଷ୍ଟ ହେଇଯିବ। ତ ଆମେ କ'ଣ କରିବା? ଆପଣମାନେ ଯଦି ବଳକା ହେଉଛି ମୁହଁରେ ଲଗାଇଲା ପରେ, ତ ବେକରେ ସବୁଆଡ଼େ ଲଗାଇ ପାରିବେ। ତେଣୁକରି ଆକୁ ସବୁ କାଢ଼ିକି ମିକ୍ସ କରିବାକୁ ପଡ଼ିବ, ମାନେ ସବୁ ଲଗାଇବାକୁ ପଡ଼ିବ। ଆଉ ମୁଁ ରଖିବି ଆଉ କେତେବେଳେ ଲଗାଇବି, ସେମିତି ହେଲେ ସେଇଟା କିଛି କାମ ଦେବ ନାହିଁ। ତ ଏଇଟା ସବୁ ମିକ୍ସ କରିବା। ସବୁ ମିକ୍ସ ଯେମିତି ହେଇଯିବ, ମାନେ 1ରୁ 2 ମିନିଟ୍, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, 1ରୁ 2 ମିନିଟ୍ ଏଇଟା ଘାଣ୍ଟିକି ଆପଣମାନେ ଠିକ୍ ଭାବରେ ମିକ୍ସ କରିଦେବେ। ତ ହେଇଗଲା ଆମର ମିକ୍ସିଂ ସବୁ। ଦେଖନ୍ତୁ, ଫୁଲ୍ ହେଇଗଲା। କେତେ ବଡ଼ ଠିପିରେ ସେ ସବୁ ଫୁଲ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲଗେଇବା। ଦେଖନ୍ତୁ, ମୋ ସ୍କିନ୍ କେତେ ମାନେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଏଇସବୁ ମୁଁ ଯେମିତି ଶିଖେଇଲି ଆପଣମାନଙ୍କୁ, ସେହିପରି ଭାବରେ ଲଗେଇଲେ ସେଇଟା କେମିତି ତା'ର ରିଜଲ୍ଟ ଆସିବ, ଆପଣମାନେ ନିଜେ ଦେଖିବେ। ଠିକ୍ ଅଛି। ତ ଚାଲନ୍ତୁ, ଆକୁ ଆମେ ରଖିବା ଅଧଘଣ୍ଟା। ସାଙ୍ଗମାନେ, କେତେ ଜଣ ଜାଣିଛନ୍ତି କି ଏଇଟା 15 ମିନିଟ୍ ପରେ ଧୁଆଯିବ? ସେମିତି ମାନେ ସେଠି ଲେଖା ବି ହେଇଛି। ତ 15 ମିନିଟ୍ରେ ଏଇଟା ଧୋଇଲେ ଆମର କିଛି ବି କାମ ହେଉନାହିଁ। ମୁଁ ବହୁତ ସମୟ ପରୀକ୍ଷା କରିଛି ଆଉ ଜାଣିଛି ମଧ୍ୟ, ତେଣୁକରି ମୁଁ ଆପଣମାନଙ୍କୁ କହୁଛି। ଆମର ହେଇଗଲା 30 ମିନିଟ୍। 30 ମିନିଟ୍ ପରେ ମୁଁ ୱାଶ୍ କରିବି ଏବେ ମୁହଁକୁ। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ନିଜେ ଲାଇଭ୍ ଦେଖିପାରିବେ। 30 ମିନିଟ୍ ସଦାବେଳେ ମନେ ରଖନ୍ତୁ, 30 ମିନିଟ୍ ରଖିବେ ଆହାକୁ ଲଗେଇଲା ପରେ। ଠିକ୍ ଅଛି। 30 ମିନିଟ୍ ପରେ ଆପଣମାନେ ୱାଶ୍ କଲେ ସେଇଟା କାମ ଦେବ, ନହେଲେ କିଛି ବି କାମ ଦେଉନାହିଁ। ବେକାରେ ଆମର ପଇସା ୱେଷ୍ଟ ହେଉଛି ଆଉ ସମୟ ମଧ୍ୟ ୱେଷ୍ଟ ହେଇଯାଉଛି। ସୋ ଆପଣମାନେ 30 ମିନିଟ୍ ଲଗେଇଲା ପରେ ଏଇଟା ୱାଶ୍ କରିବେ। ଦେଖନ୍ତୁ, ମୁଁ ୱାଶ୍ କରିଦେଉଛି। ଠିକ୍ ଅଛି, ୱାଶ୍ ହେଇଗଲା। ଚାଲନ୍ତୁ ଦେଖିବା ସ୍କିନ୍ କେମିତି ଗ୍ଲୋ ହେଇଯାଇଛି ଆଉ ମସ୍ତ ଥିଲା। ଆଗରେ ମୁଁ କେମିତି ମାନେ ସ୍କିନ୍ଟା ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା, ଏବେ ମୁଁ ମାନେ ଏବେ କେମିତି ଦେଖାଯାଉଛି ନିଜେ ଦେଖନ୍ତୁ। ଠିକ୍ ଅଛି। ମୋ ହାତର ସ୍କିନ୍ ଦେଖିବେ ଆଉ ମୁହଁର ସ୍କିନ୍ ଦେଖିବେ, ଏତିକିରେ ଜଣାପଡ଼ୁଥିବ। ଠିକ୍ ଅଛି, ଓକେ। ସେପରି ଭାବରେ ଆପଣ ୟୁଜ୍ କରନ୍ତୁ। ଭିଡ଼ିଓକୁ ମୁଁ ଏଇଠି ରଖିଲି। ଟାଟା, ବାଏ ବାଏ, ନମସ୍କାର। ଯଦି ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.